ଏହି ତାରିଖରେ ରିଲିଜ୍ ହେବ ଭୁଲଭୁଲିଆ 3। ମେକର୍ସ ଦେଲେ ସୂଚନା। ସ୍ତ୍ରୀ 2 ପରେ ଆଉ ଏକ ଭୟଙ୍କର କମେଡି ଫିଲ୍ମ ଚଳିତ ବର୍ଷ ପରଦାରେ ଆସିବାକୁ ଯାଉଛି। ଦର୍ଶକମାନେ କାର୍ତ୍ତିକ ଆର୍ଯ୍ୟନ ଏବଂ ତୃପ୍ତି ଡିମରିଙ୍କ ଫିଲ୍ମ ଭୁଲଭୁଲିଆ 3କୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏବେ ଶେଷରେ ଫିଲ୍ମର ରିଲିଜ୍ ତାରିଖ ନିଶ୍ଚିତ ହୋଇଯାଇଛି। ଟି ସିରିଜ୍ ମୁଖ୍ୟ ଭୂଷଣ କୁମାର ଭୁଲଭୁଲିଆ 3 ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଭୁଲଭୁଲିଆ 3 ପୂର୍ବରୁ ତୃପ୍ତି ଡିମରିଙ୍କ ଫିଲ୍ମ ବିକି ବିଦ୍ୟା କାୱାଲା ଭିଡ଼ିଓ ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଛି। ଆଜି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଭୁଲଭୁଲିଆ 3 ଫିଲ୍ମ ଚଳିତ ବର୍ଷ ଦୀପାବଳି ଅବସରରେ ରିଲିଜ୍ ହେବାକୁ ଯାଉଛି। 2022 ମସିହାରେ କାର୍ତ୍ତିକ ଆର୍ଯ୍ୟନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଚଳଚ୍ଚିତ୍ର ଭୁଲଭୁଲିଆ 2 ଏକ ସୁପରହିଟ୍ ଚଳଚ୍ଚିତ୍ର ଭାବେ ପ୍ରମାଣିତ ହୋଇଥିଲା। 2023 ଏହି ଫିଲ୍ମର ପାର୍ଟ 3 ନେଇ ଘୋଷଣା କରାଯାଇଥିଲା। ବର୍ତ୍ତମାନ କାର୍ତ୍ତିକ ଆର୍ଯ୍ୟନ ଫିଲ୍ମର ତୃତୀୟ ସଂସ୍କରଣ ରିଲିଜ୍ ତାରିଖ ବିଷୟରେ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥର ବିଦ୍ୟା ବାଲାନଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବା ପାଇଁ ମିଳିବ। ଭୁଲଭୁଲିଆ 3 ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ପ୍ରସ୍ତୁତ। ଏହି ଚଳଚ୍ଚିତ୍ରରେ କାର୍ତ୍ତିକ ଆର୍ଯ୍ୟନ ପୁଣି ଥରେ ରୁହ ବାବା ଅବତାରରେ ଦେଖିବା ପାଇଁ ମିଳିବେ ଏବଂ ସେ ଏକ ଭୟଙ୍କର ମାମଲାର ସମାଧାନ କରୁଥିବାର ନଜର ଆସିବେ। ତେବେ ଚାଲନ୍ତୁ ଜାଣିବା ଏହି ଫିଲ୍ମ କେତେ ତାରିଖରେ ରିଲିଜ୍ ହେବ। ବଲିଉଡ ଅଭିନେତା କାର୍ତ୍ତିକ ଆର୍ଯ୍ୟନ ଫିଲ୍ମ ଭୁଲଭୁଲିଆ 3କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ସେ ଏହି ଫିଲ୍ମର ପ୍ରଥମ ଏବଂ ଦ୍ୱିତୀୟ ଭାଗର ମେରେ ଢଲନା ଗୀତ ସେୟାର କରିଛନ୍ତି। ଏହାର କ୍ୟାପସନରେ ଲେଖିଛନ୍ତି, ବର୍ତ୍ତମାନ ଏହା ହେଉଛି ଏବଂ ମଞ୍ଜୁଲିକା ଫେରିବା ପାଇଁ ଯାଉଛନ୍ତି। ଏହା ସହ ସେ ବିଦ୍ୟା ବାଲାନଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ଏହା ସହ ସେ କହିଛନ୍ତି, ଚଳିତ ବର୍ଷ ଦୀପାବଳିରେ ଭୁଲଭୁଲିଆ 3 ରିଲିଜ୍ ହେବ। ଫିଲ୍ମ ଭୁଲଭୁଲିଆ 2 2022 ମସିହାରେ ମୁକ୍ତିଲାଭ କରିଥିଲା, ଯାହା 100 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ଏହି ସିନେମାରେ କାର୍ତ୍ତିକ ଆର୍ଯ୍ୟନ, କିଆରା ଆଡଭାନୀ ଏବଂ ତବୁ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହା ପୂର୍ବରୁ 2007 ମସିହାରେ ଫିଲ୍ମ ଭୁଲଭୁଲିଆ ମୁକ୍ତିଲାଭ କରିଥିଲା, ଯାହା ପ୍ରିୟଦର୍ଶନଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା ଏବଂ ଅକ୍ଷୟ କୁମାର ବିଦ୍ୟା ବାଲାନ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।